ଭୁଶୁଡ଼ି ଗଲା ଘର। ପିଲା ଆଉ ପରିବାରଙ୍କ ଠାରୁ ଦୂରେଇଲେ। ବୋମା ଓ ଗୁଳିର ଶବ୍ଦ ଭିତରେ ବି କରୁଛନ୍ତି ରିପୋର୍ଟିଂ। ଜୀବନ ଲାଗିଛି ବାଜିରେ। ଖବର ସଂଗ୍ରହ ଆଉ ଖବର ଦେବା ବେଳେ ମୃତ୍ୟୁ ସାମ୍ନାରେ, ତଥାପି ଜାରି ରଖିଛନ୍ତି କାମ। ସବୁଠୁ ବେଶୀ ବିପଜ୍ଜନକ କ୍ଷେତ୍ରର ସେ ସାମ୍ବାଦିକା। ସେ ଦିଅନ୍ତି ଆକ୍ରମଣ ଆଉ ପ୍ରତି ଆକ୍ରମଣର ଖବର, ଯୁଦ୍ଧ ବିପନ୍ନଙ୍କର ଖବର, ସାରା ବିଶ୍ୱକୁ ବ୍ୟତିବ୍ୟସ୍ତ କରିପକାଉଥିବା ଇସ୍ରାଏଲ ଓ ହମାସ ଯୁଦ୍ଧର ଖବର। ତେବେ ଅନେକ ଖବରଦାତା ଯୁଦ୍ଧ ଖବର ଦେଉଥିବା ବେଳେ ଜଣେ ମହିଳା ସାମ୍ବାଦିକଙ୍କ ପାଇଁ କାହିଁକି ଏତେ ଆଲୋଚନା? କାରଣ ହେଲା ତାଙ୍କ ସାହସ, କର୍ତ୍ତବ୍ୟନିଷ୍ଠା, ଧୈର୍ଯ୍ୟ ଆଉ କାମ କରିବାର ଝୁଙ୍କ। ସେହି ସାହସିନୀ ସାମ୍ବାଦିକ ଜଣକ ହେଉଛନ୍ତି ଖାବ୍ଲା ଅଲ୍ ଖାଲିଦି, ଯିଏ ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ ଓ ହମାସ ଯୁଦ୍ଧ ଆରମ୍ଭରୁ ବିନା ବ୍ରେକ୍ରେ ଦେଇ ଚାଲିଛନ୍ତି ଖବର। ଅକ୍ଟୋବର 8ରୁ ଲଗାତାର ରିପୋର୍ଟିଂ ଜାରି ରଖିଛନ୍ତି ଖାବ୍ଲା ଅଲ୍ ଖାଲିଦି। ଏ ଭିତରେ ସେ ଥରେ ବି ଯାଇନାହାନ୍ତି ନିଜ ଘରକୁ। ବିଶେଷ କଥାଟି ହେଲା ଏହି ଯୁଦ୍ଧରେ ଅନେକ କିଛି ହରାଇଛନ୍ତି ସେ। ନିଜ ଲୋକଙ୍କଠାରୁ ଅଛନ୍ତି ଦୂରରେ, ଦୁଃଖ ଆଉ ଯନ୍ତ୍ରଣା ପାଉଛନ୍ତି, କିନ୍ତୁ ନିଜ କର୍ମପଥରୁ ହଟିନାହାନ୍ତି। ପାଲେଷ୍ଟିନୀୟ ଟିଭି ପାଇଁ କାମ କରନ୍ତି ଖାବଲ। ହମାସର ଆକ୍ରମଣ, ଆଇଡିଏଫ୍ର ଜବରଦସ୍ତ କାଉଣ୍ଟର ଆଉ ଆଟାକ୍, ପୁଣି ଇସ୍ରାଏଲ ସେନାର ଆଡଭାନ୍ସ ତ ହମାସର କାଉଣ୍ଟର, ସବୁର ଟେକ୍ନିକ୍ ସୂଚନା ସହ ଯୁଦ୍ଧ କ୍ଷତିଗ୍ରସ୍ତଙ୍କ ଖବର ଦେବାବେଳେ ନିଜ ଘର ହରାଇଛନ୍ତି ଖାବ୍ଲା ଅଲ୍ ଖାଲିଦି। ନିଜ ପରିବାର ସହ ପିଲାମାନଙ୍କଠାରୁ ଦୂରେଇବାକୁ ବାଧ୍ୟ ହୋଇଛନ୍ତି। ଯୁଦ୍ଧ ବେଳେ କାମ କରିବା ବି ହୋଇଛି କାଠିକର, କାରଣ ଗାଜାରେ ଇଣ୍ଟରନେଟ୍ ସେବା ଉପରେ ରୋକ ଲଗାଇଛି ଇସ୍ରାଏଲ। ଏଭଳି ପରିସ୍ଥିତିରେ ସାମ୍ବାଦିକମାନଙ୍କୁ ଅଲ୍ ଆକ୍ସା ଶହୀଦ ଡାକ୍ତରଖାନା ନିକଟରେ ରହିବାକୁ ପଡ଼ୁଛି, କାରଣ ସେଠାରେ ଚାର୍ଜିଂ ସୁବିଧା ଅଛି ଏବଂ ଇଣ୍ଟରନେଟ୍ ସଂଯୋଗର ସୁବିଧା ମଧ୍ୟ ମିଳୁଛି। ଖାବ୍ଲା ଅଲ୍ ଅକ୍ସା ଶହୀଦ ହସ୍ପିଟାଲରୁ ଲାଇଭ୍ ରିପୋର୍ଟିଂ କରୁଛନ୍ତି। ଖାବ୍ଲାଙ୍କର ସାମ୍ବାଦିକତା 11 ବର୍ଷର, ସ୍ୱାମୀ ଏବଂ 4 ପିଲା ଅଛନ୍ତି। ତାଙ୍କ ସ୍ୱପ୍ନର ଘର ମଧ୍ୟ ଇସ୍ରାଏଲ ସେନା ଧ୍ୱଂସ କରିଦେଇଛି। ଆଉ ଯୁଦ୍ଧର ଭୟାବହତା ଯୋଗୁଁ ତାଙ୍କ ପିଲାମାନେ ଜେଜେବାପା ଏବଂ ମାଙ୍କ ସହ ରହୁଛନ୍ତି। ଗାଜାରେ କାମ କରିବା ବି ଆହୁରି କଷ୍ଟକର ହେଉଛି। ପର୍ଯ୍ୟାପ୍ତ ପାଣି ନାହିଁ ଓ ଖାଦ୍ୟ ବି ଠିକ୍ ପରିମାଣରେ ମିଳୁନି। ପରିବହନ ସମସ୍ୟା ସାଂଘାତିକ, ତଥାପି ନିଜ କାମ କରିଚାଲିଛନ୍ତି ଖାବ୍ଲା। ସେ ଏବଂ ତାଙ୍କ ସ୍ୱାମୀ ସକାଳୁ ଉଠି ଏକାଠି ପ୍ରାର୍ଥନା କରନ୍ତି ଏବଂ ପରେ ଡାକ୍ତରଖାନାକୁ ଯାଆନ୍ତି। ସେଠାରେ ସେ ଦିନସାରା ଲାଇଭ୍ ରିପୋର୍ଟିଂ କରନ୍ତି। ଖାସ୍ କଥା ହେଉଛି ଖାବ୍ଲାଙ୍କ ସ୍ୱାମୀ ଏହି କଷ୍ଟ ସମୟରେ ତାଙ୍କ ସହ ଅଛନ୍ତି, ଯେଉଁଥିପାଇଁ ସେ ଗର୍ବ ଅନୁଭବ କରୁଛନ୍ତି। ତେବେ ଖାବ୍ଲାଙ୍କ କାମ ଓ ସାହସ ପାଇଁ ଗର୍ବ କରନ୍ତି ସାରା ଗଣମାଧ୍ୟମ, ନାରୀ ସମାଜ। ସାବାସ ଖାବ୍ଲା ଅଲ୍ ଖାଲିଦି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।